ଶଳା ପଇସା ଗୋଟେ ଏମିତି ଜିନିଷ, ପଇସା ଥିଲେ ସବୁ କିଛି, କିନ୍ତୁ ପଇସା ନଥିଲେ କିଛି ନାହିଁ ଭାଇ। ଶଳା କିଛି ଜଣ ଅଛନ୍ତି ଆମ ରିଲେଟିଭ୍, ମାନେ ପଇସା ପାଇଁ ଆମ ସହିତ ସମ୍ପର୍କ କାଟିଦେଲେ। ପଇସା ପାଇଁ କେବଳ ଭାଇ, ପଇସା ମନି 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 ପାଇଁ କେବଳ ଆମ ସହିତ ସମ୍ପର୍କ କାଟିଦେଲେ। କ'ଣ କହିବ, ମାନେ ପଇସା ଦେଇପାରିଲେନି ତ ସେଇ ଟାଇମ୍ ତାଙ୍କର। ସେଇଥିପାଇଁ ଆମର ମାନେ ଆମ ପରିସ୍ଥିତି କଥା ସେମାନେ ବୁଝିଲେନି, ଆମର ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ ବୁଝିଲେନି। ପଇସା ମାଗିଲେ, ପଇସା ନ ଦେଇ ପାରିଲା ପରେ ସମ୍ପର୍କ କାଟିଦେଲେ। ଆଉ କ'ଣ କରିବା। ଏଇଟା ମନେ ରଖିଥିବ, ପଇସା ଥିଲେ ଗୋଟେ ଭଲ ଭାଇ ହେଇପାରିବ। ତମ ପାଖରେ ଯଦି ପଇସା ଥିବ ଗୋଟେ ଭଲ ବାପା ହେଇପାରିବ। ତମ ପାଖରେ ଯଦି ପଇସା ଥିବ ଗୋଟେ ଭଲ, ମାନେ କ'ଣ କହିବି, କାକା ହେଇପାରିବ କି ଖୁଡ଼ି ଗୋଟେ ହେଇପାରିବ। କ'ଣ ପଇସା ଥିଲେ ତମେ ବହୁତ ଭଲ ହେଇପାରିବ। ପଇସା ଯଦି ତମ ପାଖରେ ନାହିଁ ତାହେଲେ ତମେ ଭଲ ନାହିଁ। କାହା ପାଖରେ ବି ତମେ ଭଲ ନାହିଁ। ପଇସା ତମ ପାଖରେ ଥିବ, ତମ ପଛରେ ସବୁ ଘୁରି ବୁଲୁଥିବେ। ପଇସା ଗୋଟେ ଏମିତି ଜିନିଷ, ପଇସା ଯଦି ଥିବ ତମ ପାଖରେ, ଚାରି ପାଖରେ 1000 ଲୋକ ଘୁରିବେ। ଯଦି ତମ ପାଖରେ ପଇସା ନାହିଁ, ତମକୁ ଏମିତି ବି ଚାହିଁବେନି କେହି। ମନେ ରଖିଥିବେ। ତ ସେଇଥିପାଇଁ ଫାଷ୍ଟ ଇନକମ୍, ତାପରେ ଯାହା କଥା। ଫାଷ୍ଟ ଇନକମ୍ କର, ପଇସା ରଖ, ତାପରେ ଆଉ ଯାହା କଥା ପରେ ଭାବିବ। ପଇସା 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 ମାନେ ଭଲ ପାଇବାକୁ ଭୁଲିକି ପଇସା ପଇସା ପଛରେ, ସବୁ ପଇସା ପଛରେ ଉଡ଼ୁଛନ୍ତି। ଆଜି ମାନେ କ'ଣ କହିବି, ଆଜି ଗୋଟେ ସମ୍ପର୍କ ମାନେ ଭୁଲି ଯାଉଛନ୍ତି ପଇସା ପାଇଁ। କେବଳ ଗୋଟେ ପଇସା ପାଇଁ ଗୋଟେ ସମ୍ପର୍କକୁ ଭୁଲି ଯାଉଛନ୍ତି। କ'ଣ କହିବ, ଆମ ରିଲେଟିଭ୍ରେ ସେମିତି ଅଛନ୍ତି କେତେଜଣ, ପଇସା ପାଇଁ ଆମ ସହିତ କଥା ହୁଅନ୍ତିନି। ଆମେ ଦେଇପାରିନଥିଲେ ସେତେବେଳେ, କାହିଁକିନା ମୋ ମାଆର ଦେହ ଖରାପ ଥିଲା। ସେତେବେଳେ ଆମେ ମାନେ ହସ୍ପିଟାଲରେ ବୁଲିକି ପଇସା ସାରି ଦେଇଥିଲେ। ତ ତାଙ୍କ ଟାଇମ୍, ମାନେ ତାଙ୍କ ଝିଅ ବାହାଘର କିଏ କରିଥିଲା, କାହା ଦେହ ଖରାପ ହେଇଥିଲା, ଆମେ ଦେଇପାରିଲେନି। ତ ସେ ରାଗରେ ଆମ ସହିତ କଥା ହୁଅନ୍ତିନି। ତ ସେଇଟା ଭାବିପାରିଲାନି ସେମାନେ, ଯେ ମାନେ ଆମର ପ୍ରୋବ୍ଲେମ୍ ବେଳେ ସେମାନେ ଦେଇନଥିଲେ। ତ ସେଇଟା ଭାବିଲେନି, ଆମେ ତ ତାଙ୍କ ପ୍ରୋବ୍ଲେମ୍ ବେଳେ ଦେଇନି, ତ ସେମାନେ ବି ତାଙ୍କ ପ୍ରୋବ୍ଲେମ୍ କ'ଣ ହେଇଥିବ ଦେଇପାରିଲେନି। ତ ଏଇଟା ଭାବିଲେନି, ମାଗିଲେ ନ ଦେଇପାରିଲା ପରେ କଥା ହୁଅନ୍ତିନି ଆଉ ଆସନ୍ତିନି, ଆଉ ଏମିତି କଥା। ଆଉ ସେଥିପାଇଁ ଭାଇ, ପଇସା ଆଗେ ଗୋଟେ ଇନକମ୍ କର, ପଇସା ରଖ, ତାପରେ ତମ ପଛରେ 1000 ଲୋକ ଉଡ଼େଇବେ।